ଯେହେତୁ ସୁଦଶା ବ୍ରତ ଥିଲା, ତ ଆମର ଶୁକ୍ରବାର ପାଇଁ ମଧ୍ୟ କିଛି ସୁଦୁଅ ବଳିଥିଲା। ତ ମୁଁ ମାମାକୁ କହିଲି, ସକାଳେ ବ୍ରେକଫାଷ୍ଟରେ ଚକୁଳି ପିଠା ସହିତ ଆଳୁ ତରକାରୀଟେ କର। ତ ଦେଖନ୍ତୁ, ସେଇଠି ବଢ଼ିଆ ସେ ପଲମରେ ଆମର ଚକୁଳି ପିଠା ଗୁଡ଼ା କରି ନେଉଛି। ଚକୁଳି ପିଠାଟା ବହୁତ ସଫ୍ଟ ମଧ୍ୟ ଲାଗୁଥିଲା, ବହୁତ ଟେଷ୍ଟି ମଧ୍ୟ ଥିଲା। ତେବେ ଚାଲନ୍ତୁ, ଆଳୁ କିଛିଟା କାଟି ନେଇଥିବା ଆଉ ପିଆଜ, ଅଦା, ରସୁଣକୁ ଛେଚି ଦେଇଥିବା। ଏବେ କିଛିଟା ପିଆଜ ଆଉ ଟମାଟୋକୁ ମଧ୍ୟ କାଟି ଦେଇଥିବା। ଏବେ ଦେଖନ୍ତୁ, ଆମେ ପ୍ରେସର କୁକରକୁ ବସେଇ ଦେଇକି ସେଥିରେ ତେଲ ଆଡ଼୍ କରିକି କଟା ହେଇକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ତାପରେ ଛେଚା ହେଇକି ରଖିଥିବା ମସଲାକୁ ଆଡ଼୍ କରିବେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋକୁ ଆଡ଼୍ କରିକି ମସଲାକୁ ଭଲସେ ଭାଜିବା। ତାପରେ ଆଳୁକୁ ଆଡ଼୍ କରିଦେବା। ତାପରେ ସେଥିରେ ପାଣି ଆଡ଼୍ କରିକି, ଲୁଣ ଆଡ଼୍ କରିକି ଆଉ କିଛିଟା ଚିକେନ୍ ମସଲା ପକାଇଦେବା। ପ୍ରେସର କୁକରରେ ଆମେ କରୁଛୁ, କାରଣ ଏଥିରେ ବହୁତ ଜଲ୍ଦି ହେଇଯାଏ। ଦେଖନ୍ତୁ, ଏଠି ଆମର ବହୁତ ସୁନ୍ଦର ଭାବରେ ରେଡ଼ି ହେଇଗଲା ଆଳୁ ତରକାରୀ। ତ ଆମର ରେଡ଼ି ହେଇଗଲା ଚକୁଳି ପିଠା ସହିତ ଆଳୁ ତରକାରୀ। ବହୁତ ଟେଷ୍ଟି ଲାଗୁଥିଲା ଆମର ଚକୁଳି ପିଠା ସହିତ ଆଳୁ ତରକାରୀ। Thank you for watching our video. Jay Jagannath.